କ୍ଷୀରଚୋରା ଗୋପୀନାଥ, ପ୍ରୀତିଚୋରା ରାଧାନାଥ, ମନଚୋରା ଚିତ୍ତଚୋରା ପ୍ରଭୁ ମୋର ଜଗନ୍ନାଥ, ପ୍ରଭୁ ମୋର ପ୍ରାଣନାଥ, କ୍ଷୀରଚୋରା ଗୋପୀନାଥ। ବ୍ରଜେ ପ୍ରସିଦ୍ଧମ୍ ନବନୀତ ଚୌରମ୍ ଗୋପାଙ୍ଗନାନ୍ନାମ୍ ଯଦୁକୁଲ ଚୌରମ୍ ଅନେକ ଜନ୍ମାର୍ଜିତ ପାପ ଚୌରମ୍ ଚୌରାଗ୍ରଗଣ୍ୟମ୍ ପୁରୁଷମ୍ ନମାମି। ଗୋପକୁ ଯିବା ଦରକାର ନାହିଁ, ସେତେବେଳେ ଶ୍ରୀକୃଷ୍ଣ ସରଲବଣୀ ଚୋରାଉଥିଲେ କି ନାହିଁ ସେ କଥା ବି ଜାଣିବାର ଆବଶ୍ୟକତା ନାହିଁ। ଏଇ ଆମ ରାଜ୍ୟର ବାଲେଶ୍ୱରର ରେମୁଣାକୁ ଯାଆନ୍ତୁ, ଯେଉଁଠି ବିଜେ କରିଛନ୍ତି ନିଜେ ଗୋପୀନାଥ, ଯାହାଙ୍କ ପାଇଁ ରମଣୀୟ ହୋଇଛି ସେ ସ୍ଥାନ। ଆଉ ରମଣୀୟ ଶବ୍ଦରୁ ହିଁ ରେମୁଣା ଶବ୍ଦର ଉତ୍ପତ୍ତି। ବାଲେଶ୍ୱର ସଦର ମହକୁମାକୁ ଲାଗି ରହିଥିବା ଏହି ନିର୍ବାଚନ ମଣ୍ଡଳୀରେ ରହିଛି କଳା, ସଂସ୍କୃତି, ଇତିହାସ, ପର୍ଯ୍ୟଟନ ସାଙ୍ଗକୁ ଶିଳ୍ପ ଓ ଶିକ୍ଷା। ଖାଲି ଏତିକି ନୁହେଁ, ସ୍ୱାଧୀନତା ସଂଗ୍ରାମ ଲବଣ ସତ୍ୟାଗ୍ରହର ମୁଖ ସାକ୍ଷୀ ଇଞ୍ଚୁଡ଼ି ଓ ଶ୍ରୀଜଙ୍ଗ ବି ହେଉଛି ରେମୁଣା ନିର୍ବାଚନ ମଣ୍ଡଳୀରେ। କ୍ଷୀରଚୋରା ଗୋପୀନାଥଙ୍କ ସାଙ୍ଗକୁ ଇମାମି ନଗରରେ ଗଢ଼ି ଉଠିଥିବା ଜଗନ୍ନାଥ ମନ୍ଦିରରେ ବି ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଲାଙ୍ଗୁଳା ନରସିଂହ ଦେବ ତାଙ୍କର ଶସ୍ତ୍ରୀକ ଯେତେବେଳେ ସେ ଚିତ୍ରକୁଟ ଯାଇଥିଲେ, ତୀର୍ଥରେ ବୁଲିବାକୁ ଯାଇଥିଲେ, ତ ଚିତ୍ରକୁଟରୁ କାମଦଗିରି ପର୍ବତରୁ ଶ୍ରୀ ଗୋପୀନାଥଙ୍କୁ ଏଠିକି ଆଣିଛନ୍ତି। ତ ରାଣୀ ହିଁ ଗୋପୀନାଥ ନାମ ଦେଇଥିଲେ। 80-90 ଦଶକରେ ଶିଳ୍ପ ପାଇଁ ବାଲେଶ୍ୱରର ରେମୁଣା କେବଳ ଯେ ଉତ୍ତର ଓଡ଼ିଶା ତାହା ନୁହେଁ, ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ସେଥିମଧ୍ୟରୁ ଉତ୍ତର ଓଡ଼ିଶା ବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ଥିଲା ଏହି ବିର୍ଲା ଟାୟାର। ଏକଦା ବିର୍ଲା ଟାୟାର, ବାଲେଶ୍ୱର ଆଲାଏନ୍ସ, ଇମାମି ପେପର ମିଲ୍, ପୋଲାର ଲାଟେକ୍ସ, ଇସ୍ପାତ ଭଳି ସଂସ୍ଥା ଗଢ଼ି ଉଠିଥିବାରୁ ଶିଳ୍ପ କ୍ଷେତ୍ରରେ ରାଜ୍ୟ ଓ ଦେଶରେ ଏକଦା ପରିଚୟ ସୃଷ୍ଟି କରିପାରିଥିଲା ରେମୁଣା। ଅବଶ୍ୟ ଏବେ ସେଥିମଧ୍ୟରୁ କିଛି କାର୍ଯ୍ୟକ୍ଷମ, ଆଉ କିଛି ଅତୀତର ଗର୍ବ ବହି ସଗର୍ବେ ଦଣ୍ଡାୟମାନ। ରାଜ୍ୟ ସରକାରଙ୍କ ଶିଳ୍ପ ମାରଣ ନୀତି କାରଣରୁ ଆଜି ଅନେକ ଶିଳ୍ପ ବନ୍ଦ ହୋଇଯାଇଛି। ସେହିପରି ରେମୁଣାର କଂସା ବାସନ କାର୍ଯ୍ୟର ମଧ୍ୟ ବେଶ୍ ସ୍ୱତନ୍ତ୍ରତା ରହିଛି। ଦିନ ଥିଲା ଶହ ଶହ ପରିବାର କଂସା ବାସନ କାରିଗରୀକୁ କୌଳିକ ବୃତ୍ତି ଭାବେ ଆପଣାଇ ପରିବାର ପୋଷୁଥିଲେ, ହେଲେ ଆଜି ଦିନରେ ସେସବୁ ବିଲୁପ୍ତି ଏବଂ ବିସ୍ମୃତି ଗର୍ଭରେ। ଏବଂ ଇମାମି ପେପର ମିଲ୍ସ, ଇସ୍ପାତ ଅଲୱେଜ, GMB ସିରାମିକ୍ସ, ପୋଲାର ଏବଂ ବିଭିନ୍ନ ବହୁତ ଛତୁ ଫୁଟିଲା ଭଳି ସବୁ ଶିଳ୍ପ, ଛୋଟ ଛୋଟ ଶିଳ୍ପ, ବଡ଼ ବଡ଼ ଶିଳ୍ପ ସବୁ ଥିଲେ ଏବଂ ବର୍ତ୍ତମାନ ସେଟା ସବୁ ବନ୍ଦ କରିସାରିଲେ। ବାଲେଶ୍ୱର ଜିଲ୍ଲାର ଅଭିବୃଦ୍ଧିରେ ବି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି ରେମୁଣାର ଚାଷୀ। ବର୍ଷକ 12 ମାସ ଯାକ ଚାଷୀ ଏଠାରେ କାମରେ ଲାଗିଥାନ୍ତି। ଧାନ ଏଠାକାର ମୁଖ୍ୟ ଫସଲ ହୋଇଥିବା ବେଳେ ବିଭିନ୍ନ ପ୍ରକାର ପରିବା ଉତ୍ପାଦନ ପାଇଁ ସେମାନେ ସବୁବେଳେ ତତ୍ପର ଥାନ୍ତି। ଖାଲି କୃଷି ନୁହେଁ, ବାଲେଶ୍ୱର ଜିଲ୍ଲାର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ରେମୁଣାର ଅଗ୍ରଣୀ ଭୂମିକା। ରେମୁଣାରେ ହିଁ ତ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯେଉଁଠି ପାଠ ପଢ଼ିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ପିଲା ବି ଆସୁଛନ୍ତି। ସେହିପରି ଫକୀରମୋହନ ମେଡିକାଲ କଲେଜ ବି ରେମୁଣାରେ। ବାଲେଶ୍ୱରର ଚିକିତ୍ସା କ୍ଷେତ୍ରରେ ଏହି ମେଡିକାଲ କଲେଜର କେତେ ବଡ଼ ଭୂମିକା ରହିଛି ତାହା ବି ସମସ୍ତଙ୍କୁ ମାଲୁମ। ଏମ୍ସ ସାଟେଲାଇଟ୍ ସେଣ୍ଟର ବି ରେମୁଣା ନିର୍ବାଚନ ମଣ୍ଡଳୀରେ ରହିଛି। ନୋସି ବିଜନେସ୍ ପାର୍କ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ରେମୁଣା କେବଳ ଯେ ଶିଳ୍ପ ସଂସ୍ଥା ପାଇଁ ପ୍ରସିଦ୍ଧ ତା ନୁହଁ, ଐତିହ୍ୟ କୀର୍ତ୍ତିରାଜି ପୌରାଣିକ କିମ୍ବଦନ୍ତୀର ଗାଥା ବହନ କରିବା ସହ ରେମୁଣାର କଂସା ବାସନ ଶିଳ୍ପ ରେମୁଣାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ରେମୁଣାରୁ କ୍ୟାମେରାପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।